ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ। ମିକୁସ୍ କିଚେନ୍ର ଫାଷ୍ଟ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ତ ବହୁତ ପ୍ରକାର ଡାଲି ଖାଇଥିବେ। ଏଇ ଡାଲ ଫ୍ରାଏକୁ କେବେ ଟ୍ରାଏ କରିଛନ୍ତି କି? ମୋ ଷ୍ଟାଇଲରେ ଥରେ ଟ୍ରାଏ କରି ଦେଖନ୍ତୁ, ନିଶ୍ଚିତ ଭଲ ଲାଗିବ। ଡାଲ ଫ୍ରାଏ କରିବା ପାଇଁ ଆପଣ ବୁଟ ଡାଲିକୁ ହିଁ ୟୁଜ୍ କରିବେ। ବୁଟ ଡାଲି ସହିତ ମୁଗ ଡାଲିକୁ ମିକ୍ସ କରିବେନି। ମୁଗ ଡାଲି ଟିକେ ପରିମାଣରେ ନାଳୁଆ ଅଂଶ ଥାଏ। ବୁଟ ଡାଲିକୁ ଫାଷ୍ଟରୁ 2-4 ଘଣ୍ଟା ବତୁରେଇକି ରଖିଦେବା। ଆପଣମାନେ ଯଦି ନ ବତୁରେଇବେ ବି, ସେ ସାଙ୍ଗେ ସାଙ୍ଗେ କଲେ ହେବ, କିନ୍ତୁ ଟିକେ ବେଶୀ ସିଟି ଦେବାକୁ ପଡ଼ିବ। ଭୁଲରେ ବି ମୁଗ ଡାଲିକୁ ମିକ୍ସ କରିବେ, ନହେଲେ ନାଳୁଆ ଅଂଶ ସହିତ ପୁରା ଡାଲି ଖରାପ ହେଇଯିବ। ଏବେ କିଛି ସମୟ ପାଇଁ ଡାଲିକୁ ବତୁରେଇବା ପାଇଁ ଛାଡ଼ିଦେବା। ଡାଲିରେ ପକାଇବା ପାଇଁ ଆଳୁକୁ ଚୋପା ଛଡ଼େଇକି କାଟିବା। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଆପଣଙ୍କୁ ଆଳୁ ଭଲ ଲାଗେ ନା ନାହିଁ, କମେଣ୍ଟରେ ନିଶ୍ଚୟ କହିବେ। ଆଳୁ ଓଡ଼ିଶାର ଜାତୀୟ ଖାଦ୍ୟ ହୋଇଥିବାରୁ ତାକୁ ସବୁ ତରକାରୀରେ ୟୁଜ୍ କରାଯାଏ। ଆପଣ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ଆଳୁକୁ ଏମିତି ସ୍କୋୟାର ସାଇଜରେ କାଟିବେ, ବେଶୀ ବଡ଼ କରିବେ ନାହିଁ। ବେଶୀ ବଡ଼ କଲେ ଡାଲି ସିଝିଯିବ, ଆଳୁ ସିଝିବନି। ଆଳୁକୁ ମିଡ଼ିୟମ୍ ସାଇଜରେ ହିଁ ରଖିବେ। ବେଶୀ ଛୋଟ କଲେ ମଧ୍ୟ ଆଳୁ ଘୋଳ ହେଇଯିବ। ମୁଁ ଯେମିତି ସ୍କୋୟାର ସାଇଜରେ କାଟୁଛି ଦେଖନ୍ତୁ, ସେହିପରି ସ୍କୋୟାର ସାଇଜରେ କାଟିବେ। ତାପରେ ମୁଁ ଏକ ବଡ଼ ପିଆଜକୁ ଚୋପା ଛଡ଼େଇ ନେଇଛି। ପିଆଜକୁ ମଧ୍ୟ ସେଇ ସେମ୍ ଆଳୁ ସାଇଜରେ କାଟିବେ, ଯେମିତି ଛୋଟ ବଡ଼ ନ ହୁଏ। ୟାକୁ ବି ମିଡ଼ିୟମ୍ ସାଇଜରେ ମଧ୍ୟ ରଖିବେ। ପିଆଜକୁ କାଟି ସାରିଲା ପରେ ମୁଁ ଏକ ମିଡ଼ିୟମ୍ ସାଇଜର ଟମାଟୋ ନେଇଛି। ଟମାଟୋର ଉପର ଅଂଶଟାକୁ କାଟିଦେବେ, କାରଣ ସେଥିରେ ଟିକେ ପିତା ଅଂଶ ରହିଥାଏ। ଟମାଟୋକୁ ମଧ୍ୟ ଚାରିଫାଳ କରିବେ, କିନ୍ତୁ ସେମିତି ତଳପଟୁ ଲାଗିଥିବ, ଠିକ୍ ଏହିପରି ଭାବରେ। ଫାଷ୍ଟ ଆମେ ନେବା ପ୍ରେସର କୁକର। ପ୍ରେସର କୁକରରେ ଆଗରୁ ଭିଜାଇ ରଖିଥିବା ଡାଲିକୁ ଦେବା। ଦେଖନ୍ତୁ, ଡାଲି ମଧ୍ୟ 2 ଘଣ୍ଟାରେ ଠିକ୍ ହିସାବରେ ବତୁରି ଯାଇଛି। ସେଥିରେ ଆମେ ଦେବା ଆଗରୁ କାଟି ରଖିଥିବା ପିଆଜ। ମନେ ରଖନ୍ତୁ, ପିଆଜକୁ ବେଶୀ ଛୋଟ କରିବେ ନାହିଁ। ତାପରେ ଚାରିଫାଳ କାଟିଥିବା ଟମାଟୋକୁ ଦେଇଦେବା। ଟମାଟୋ ଦେଇସାରିଲା ପରେ କଞ୍ଚା ଲଙ୍କା ଦୁଇଟି ଦେବା। ଲଙ୍କାକୁ ମଝିରୁ ଚିରିଦେଲେ ତା'ର ସ୍ମେଲ୍ ଭଲ ଆସିଥାଏ। ତାପରେ ଆମେ କାଟି ରଖିଥିବା ଆଳୁକୁ ଦେବା। ଆପଣ ଆଳୁକୁ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଗୋଟା ଗରମ ମସଲା, ଖଣ୍ଡେ ଡାଲଚିନି, ଦୁଇଟି ଅଳେଇଚ, ଦୁଇଟି ଲବଙ୍ଗ ଦେଇ ସେଥିରେ ଅଧା ଚାମଚ ହଳଦୀ ଦେବା। ବେଶୀ ହଳଦୀ ଦେବେ ନାହିଁ, ହଳଦିଆ ହେଇଯିବ। ହଳଦୀ ଦେଇ ସାରିଲା ପରେ ସେଥିରେ ନିଜ ହିସାବରେ ଲୁଣ ଦେବେ। କିଏ କମ୍ ଲୁଣ ଖାଏ ତ କିଏ ବେଶୀ। ନିଜ ହିସାବରେ ଲୁଣ ଦେଲେ ସେଇଟା ନିଜ ପାଇଁ ଭଲ। ଶେଷରେ ଦୁଇଟି ତେଜପତ୍ର ଦେବା। ତେଜପତ୍ର ତରକାରୀର ସ୍ମେଲଟାକୁ ଡବଲ୍ କରିଦେଇଥାଏ। ତାପରେ ଆମେ ଏଥିରେ ଦେବା ପାଣି। ମୁଁ 1 କପ୍ ଡାଲି ପାଇଁ 2 କପ୍ ପାଣି ୟୁଜ୍ କରିଛି। ଆପଣ ଯେତିକି ଡାଲି ୟୁଜ୍ କରିବେ, ତା'ର ଡବଲ୍ ପାଣି ୟୁଜ୍ କରିବେ। ପ୍ରେସର କୁକରରେ ନ ଲାଗିବା ପାଇଁ ସେଥିରେ ଟିକେ ତେଲ ଦେବା। ଆପଣ ଘିଅ କିମ୍ବା ବଟର୍ ମଧ୍ୟ ୟୁଜ୍ କରିପାରିବେ। ତାପରେ ଏହାକୁ ଗୋଳେଇ ସିଟି ଆସିବା ପାଇଁ ଛାଡ଼ିଦେବା। ମୁଁ ଆଗରୁ ଡାଲିକୁ ଭିଜାଇ ରଖିଥିଲି, ସେଥିପାଇଁ ଦୁଇଟି ସିଟି ଦେଇଛି। ଆପଣ ଯେତିକି ଟାଇମ୍ ଭିଜାଇବେ, ସେଇ ହିସାବରେ ସିଟି ଦେବେ। ନ ଭିଜାଇକି ଆପଣ 6ରୁ 7ଟା ସିଟି ମଧ୍ୟ ଦେଇପାରିବେ। ଦେଖନ୍ତୁ, ଦୁଇଟି ସିଟିରେ ଆମ ଡାଲି ଠିକ୍ ଭାବରେ ସିଝି ଯାଇଛି। ଡାଲିକୁ ବେଶୀ ସିଝାଇବେ ନାହିଁ, ବେଶୀ ସିଝାଇଲେ ଘୋଳ ହେଇଯିବ। ଦେଖନ୍ତୁ, ଆମ ଡାଲି ମଧ୍ୟ ଠିକ୍ ଭାବରେ ସିଝି ଯାଇଛି। ଆପଣମାନେ ଦେଖିପାରୁଥିବେ, ଦୁଇଟି ସିଟିରେ ଭଲ ଭାବରେ ଡାଲି ସିଝି ଯାଇଛି। ଡାଲିକୁ ଟିକେ ଭଲ ଭାବରେ ଘୋଟି ଦେବା। ତାପରେ ଆମେ ଛୁଙ୍କ ମାରିବା ପାଇଁ ଗୋଟେ ପିଆଜକୁ ଚୁନ ଚୁନ କରି କାଟିଦେବା। ଆପଣମାନେ ଯଦି ଗ୍ୟାସ୍ ସାରିବାକୁ ଚାହୁଁଛନ୍ତି, ପିଆଜକୁ ବଡ଼ ବଡ଼ ମଧ୍ୟ କରିପାରିବେ। ସାଙ୍ଗମାନେ, ଖରାପ ଭାବିବେନି, ଟିକେ କମେଡ଼ି କରିଦେଲି। ପିଆଜକୁ ଏମିତି ଚୁନ ଚୁନ ହିଁ କାଟିବେ। ପିଆଜକୁ ବଡ଼ ବଡ଼ କରି କାଟିଲେ ସେ ଗୋଟା ରହିଥିବା ଡାଲି ଉପରେ ଟିକେ ଭଲ ଦିଶେନି। ମୁଁ ଏଠି ଗୋଟେ ବଡ଼ ପିଆଜ ଆଡ଼୍ କରିଛି। ସାଙ୍ଗମାନେ, ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଇନଷ୍ଟାଗ୍ରାମ ପେଜକୁ ମଧ୍ୟ ଟିକେ ଫଲୋ କରିଦେବେ। ଦେଖନ୍ତୁ, ଏପରି ଚୁନ ଚୁନ କରିକି ପିଆଜ କାଟିଲେ ଡାଲିର ଟେଷ୍ଟ ଟିକେ ଭଲ ଆସିଥାଏ। ତାପରେ ମୁଁ ଏଠି ଆଡ଼୍ କରିଛି 3ରୁ 4 କୋଳ ରସୁଣ। ରସୁଣକୁ ଚୋପା ଛଡ଼େଇ ନେବେ। ଚୋପା ଛଡ଼େଇ ସାରିଲା ପରେ ଏମିତି ଚୁନ ଚୁନ କରିକି କାଟିବେ। ଆପଣ ରସୁଣକୁ ଚୁନ ଚୁନ ନ କାଟି ଛେଚି ମଧ୍ୟ ପାରିବେ, କିନ୍ତୁ ମୋତେ କାଟିବା ବହୁତ ସହଜ ଲାଗେ, ସେଥିପାଇଁ ମୁଁ କାଟିଦିଏ। ଆପଣମାନେ ଛେଚିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ବେଶୀ ମାତ୍ରାରେ ରସୁଣ ୟୁଜ୍ କରିବେ ନାହିଁ। ବେଶୀ ମାତ୍ରାରେ ରସୁଣ ୟୁଜ୍ କଲେ ପିତା ଲାଗିପାରେ। ତାପରେ ମୁଁ ଏଠି ନେଇଛି ଖଣ୍ଡେ ଅଦା। ଅଦାକୁ ମଧ୍ୟ ସେମ୍ ଚୁନ ଚୁନ କରିକି କାଟି ନେଇଛି। ଅଦାକୁ ବେଶୀ ବଡ଼ ରଖିବେ ନାହିଁ। ବେଶୀ ବଡ଼ ରଖିଲେ ସେ ଖାଇଲା ବେଳେ ଟିକେ ପିତା ଅଂଶ ରଖିଥାଏ। ସେଥିପାଇଁ ମୁଁ ଅଦାକୁ ପୁରା ଚୁନ ଚୁନ କରି କାଟି ନେଇଛି। ଆପଣମାନେ ଚାହିଁଲେ ଏହାକୁ ଛେଚି ମଧ୍ୟ ପାରିବେ। ଅଦାକୁ କାଟି ସାରିଲା ପରେ ମୁଁ ଏକ କଡ଼େଇ ନେଇଛି। କଡ଼େଇ ଗରମ ହୋଇସାରିଲା ପରେ ସେଥିରେ ତେଲ ଆଡ଼୍ କରିବା। ଆପଣମାନେ ଘିଅ ଆଡ଼୍ କରିପାରିବେ, ବଟର୍ ମଧ୍ୟ ଆଡ଼୍ କରିପାରିବେ। ତେଲ ଗରମ ହୋଇସାରିଲା ପରେ ସେଥିରେ କାଟି ରଖିଥିବା ଅଦା ଓ ରସୁଣକୁ ଦେବା। ଅଦା ଓ ରସୁଣକୁ ଦେଇସାରିଲା ପରେ ତାକୁ ଟିକେ ଚଲେଇ ଦେବା, ଯେମିତି କଡ଼େଇରେ ଅଦା ଓ ରସୁଣ ନ ଲାଗେ। ତାପରେ ସେଥିରେ ଦୁଇଟା ଶୁଖିଲା ଲଙ୍କା ଦେବା। ଶୁଖିଲା ଲଙ୍କାକୁ ବେଶୀ ପୋଡ଼ିବେ ନାହିଁ, ପୋଡ଼ିଲେ ତା'ର ଟେଷ୍ଟ ଟିକେ ଆସେ ନାହିଁ। ତାପରେ ସେଥିରେ ଆମେ ଆଡ଼୍ କରିବା ପଞ୍ଚ ଫୁଟଣ। ପଞ୍ଚଫୁଟଣରେ ସବୁ ପ୍ରକାର ମସଲା ଥାଏ ବୋଲି ଭଲ ଲାଗେ। ଜିରା ପକାଇଲେ ସେତେ ଟେଷ୍ଟ ଆସେ ନାହିଁ। ତାପରେ ସେଥିରେ ଆମେ ଆଡ଼୍ କରିବା ପିଆଜ। ଟିକେ ଧ୍ୟାନ ଦେବେ, ପିଆଜକୁ ଚୁନ ଚୁନ କରି କାଟିବେ। ଏବେ ଆମେ ପିଆଜକୁ ଚଲେଇ ନେବା, ଯେମିତି ତଳେ ନ ଲାଗେ। ଏଠି ପିଆଜ ପୋଡ଼ିଗଲେ ଡାଲିର ସ୍ମେଲ୍ ମଧ୍ୟ ପୋଡ଼ା ପୋଡ଼ା ବାସିବ। ସେଥିପାଇଁ ଆମେ ଏହାକୁ ଚଲାଉଥିବା। ପିଆଜକୁ ବେଶୀ ଲାଲ ହେବା ପର୍ଯ୍ୟନ୍ତ ଭାଜିବାନି, ତାକୁ ଟିକେ ବାଦାମୀ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ ଆମେ ଆଡ଼୍ କରିବା 1 ଚାମଚ କାଶ୍ମୀରୀ ଚିଲ୍ଲି। ଆପଣ ରାଗ ଖାଇବାକୁ ଚାହୁଁଥିଲେ ଲଙ୍କା ଗୁଣ୍ଡ କିମ୍ବା କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ। ମନେ ରଖିବେ, ଲଙ୍କା ଗୁଣ୍ଡ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ତାପରେ ଆମେ ଘୋଟି ରଖିଥିବା ଡାଲିକୁ ସେଥିରେ ଦେଇଦେବା। ଧ୍ୟାନ ଦେବେ ଟିକେ, ସେଇ ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା, ନହେଲେ ତଳ ପଟୁ ଲାଗିଯାଇପାରେ। ଆଜି ଦେଖନ୍ତୁ, ଆମ ଡାଲ ଫ୍ରାଏର ଟିକେ ଭଲ କଲର୍ ଆସିଛି। ଏହାକୁ ଭଲ ଭାବରେ ମିଶାଇ ନେଇଯିବା। ଆପଣ ଏଥିରେ ବୁଟ ଡାଲିକୁ ହରଡ଼ ଡାଲି ମିକ୍ସ କରିକି ନେଇପାରିବେ, କିନ୍ତୁ ମୁଗ ଡାଲି ୟୁଜ୍ କରିବେ ନାହିଁ। ମୁଗ ଡାଲିରେ ଟିକେ ନାଳ ଅଂଶ ଥାଏ। ନାଳ ଅଂଶଟା ପୁରା ଡାଲିକୁ ଖରାପ କରିଦିଏ। ହରଡ଼ ଡାଲି ନଥିଲେ ଆପଣ ଖାଲି ବୁଟ ଡାଲି ମଧ୍ୟ ୟୁଜ୍ କରିପାରିବେ। ତାପରେ ଆମେ ଆଉ ଗୋଟିଏ ଅଲଗା ପେନ୍ ନେବା। ପେନ୍ ଗରମ କରି ସେଥିରେ ରିଫାଇନ୍ ଅଏଲ୍ ଦେବା କିମ୍ବା ଆପଣ ବଟର୍ ମଧ୍ୟ ୟୁଜ୍ କରିପାରିବେ। ଦେଶୀ ଘିଅ ୟୁଜ୍ କଲେ ଆହୁରି ଭଲ। ଦେଶୀ ଘିଅ ଡାଲିର ସ୍ମେଲ୍ଟାକୁ ଆଟ୍ରାକ୍ଟ କରିଥାଏ। ତେଲ ଗରମ ହୋଇସାରିଲା ପରେ ସେଥିରେ ଗୋଟିଏ ଶୁଖିଲା ଲଙ୍କା ଦେବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିଥିବେ। ଆଗରୁ ଚୁନ ଚୁନ କାଟିଥିବା ଅଦା ରସୁଣକୁ ଦେବା। ଅଦା ଆଉ ରସୁଣକୁ ବେଶୀ ପୋଡ଼େଇବା ନାହିଁ। ତାପରେ ସେଥିରେ କିଛି ଜିରା ଆଡ଼୍ କରିବା। ଆମେ ଆଗରୁ ପଞ୍ଚଫୁଟଣ ଆଡ଼୍ କରିଥିଲେ, ସେଥିପାଇଁ ଆଉ ପଞ୍ଚଫୁଟଣ ଆଡ଼୍ କଲେ ନାହିଁ। ତାପରେ ଆମେ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରି ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏଇଟା ପୋଡ଼ିଗଲେ ପୁରା ଡାଲିର ଟେଷ୍ଟ ବେକାର ହେଇଯିବ। କଲର୍ ଲଙ୍କାକୁ ଠିକ୍ସେ ତେଲରେ ମିଶାଇ ଦେବା। ଗୁଣ୍ଡ ପୁଣି ଗୋଟା ରହିଗଲେ ପୁଣି ଡାଲିର କଲର୍ ଆସିବନି। ତାପରେ ଆମେ ଏଇ ଛୁଙ୍କକୁ ଡାଲିରେ ଆଡ଼୍ କରିଦେବା। ଡାଲ ଫ୍ରାଏର କଲର୍ ଦେଖୁଥିବେ, କେତେ ବଢ଼ିଆ ଆସିଛି। ଆପଣମାନେ ଯଦି କେବେ ଟ୍ରାଏ କରିନଥିବେ, ଏଇ ରେସିପିଟିକୁ ଥରେ ଟ୍ରାଏ କରିବେ। ଆଶା କରୁଛି ଏଇ ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଟିକେ କମେଣ୍ଟରେ କହିବେ, କାହା କାହାକୁ ଡାଲି ଖାଇବା ପାଇଁ ବେଶୀ ଭଲ ଲାଗେ। ଯଦି ଆପଣ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିବେ, ତେବେ ଓଡ଼ିଆ ଭାଇଟାକୁ ଖୁସି ମନରେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଲାଷ୍ଟରେ ଆମେ ଆଡ଼୍ କଲେ ଟିକେ ଜିରା ପାଉଡ଼ର। ଜିରା ପାଉଡ଼ର ଆମେ ସ୍ମେଲ୍ ଆଉ ଟେଷ୍ଟ ପାଇଁ ୟୁଜ୍ କରିଛନ୍ତି। ଆପଣ ଜିରା ପାଉଡ଼ର ପକାଇବାକୁ ଭୁଲିବେ ନାହିଁ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ କ'ଣ କରିବା, ପ୍ଲିଜ୍ କମେଣ୍ଟରେ କହିବେ।